ଏହି ସଭା ସଂକଳନର ଦ୍ୱିତୀୟ ଦିବସ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମ୍ଭ ଉପାସନା କରୁ କରୁ, ତୁମ୍ଭ ବାକ୍ୟ ଶୁଣୁ ଶୁଣୁ ଆଉ ଥରେ ଆମ୍ଭେମାନେ ତୁମ୍ଭର ବୋଧ ଶୁଣିବା ପାଇଁ ଲଳାୟିତ ଅଟେ ପ୍ରଭୁ। ଏଣୁ ଏହି ସମୟକୁ ତୁମ୍ଭେ ଆପଣାର ହସ୍ତରେ ନିଅ। ତୁମ୍ଭ ଲୋକମାନେ ଯେପରି ଆପଣା ଆପଣା ଜୀବନକୁ ସଜାଡ଼ି ପାରିବେ, ଆପଣା ଆପଣାର ଅବସ୍ଥାକୁ ଦର୍ପଣରେ ଦେଖିଲା ପରେ ବାକ୍ୟରେ ସମୀକ୍ଷା କରିପାରିବେ, ସେଥିପାଇଁ ଏହି ସମୟର ସେବା କାର୍ଯ୍ୟ ତୁମ୍ଭ ଉପସ୍ଥିତିରେ ସଞ୍ଚାଳିତ ହେଉ। ଯେତେ ପ୍ରତିବନ୍ଧନର ଶକ୍ତି ଅଛି ଯୀଶୁଙ୍କ ନାମରେ ଦୂରୀଭୂତ ହେଉ। ଏହି ସମୟରେ ସ୍ୱର୍ଗ ଖୋଲାଯାଉ, ତୁମ୍ଭ ଆତ୍ମା ଏଠାରେ ବକ୍ତା ହେଉଛି। ଆମେ ସମସ୍ତେ ଶ୍ରୋତା ମାତ୍ର ହେବୁ, ଏଣୁ ତୁମ୍ଭେ ଆପଣାର ଗୌରବମୟ ସାନ୍ନିଧ୍ୟ ପୂର୍ଣ୍ଣତା ଦେଇ ପ୍ରତ୍ୟେକଙ୍କୁ ଆସି ଆଶୀର୍ବାଦ ତୁମ୍ଭଠାରେ ସମର୍ପିତ ହୋଇ ତୁମର ସମ୍ପୂର୍ଣ୍ଣ ଅନୁଗ୍ରହ ଉପସ୍ଥିତି ଶକ୍ତି ସାମର୍ଥ୍ୟ କାର୍ଯ୍ୟକୁ କାମନା କରି ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମଗିଲେ ଆମେ ଟିକିଏ ସମସ୍ତେ ଟିକେ ହାତ ଉଠେଇକି କହିବା କି ବୋଲୋ ୟେସୁ ମହାରାଜ କି, ଆଉ ଥରେ ବୋଲୋ ୟେସୁ ପ୍ରଭୁ କି। କେହି ଜଣେ ବା ଦୁଇ ଜଣ ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବରେ ବାଇବଲ ପଢିବାରେ ସାହାଯ୍ୟ କରିବେ। ଆମ୍ଭମାନଙ୍କର ନିରୂପିତ ପ୍ରସଙ୍ଗ ଏଫେସିଓ ମଣ୍ଡଳୀକୁ ପ୍ରଭୁଙ୍କ ଦାସ ପାଉଲଙ୍କ ଦ୍ୱାରା ଈଶ୍ୱରଙ୍କ ଆତ୍ମାଙ୍କ କର୍ତ୍ତୃକ ଲିଖିତ ପର୍ବଟିଏ ଆମେ ପଢ଼ୁ, ପଦଟିଏ ପଢ଼ୁ, ଏଫେସିଓ ତହିଁର 5:14।
ଚାଷୀର ମଣ୍ଡଳୀରେ କଣ ନଥିବ? ବେଳେବେଳେ ସମସ୍ତେ ସିଧା ସଳଖ ଆଙ୍ଗୁଳି ଉଠାଇ ଦିଅନ୍ତି ପାଷ୍ଟର ମାନଙ୍କ ଆଡକୁ, କାହିଁକି ଆମର ପାଷ୍ଟର ଆଜ୍ଞା ଠିକ ନାହାନ୍ତି। ମୁଁ କହିବା ପାଇଁ ଚାହେଁ, ବେଳେବେଳେ ମହାନ ମହାନ ପାଷ୍ଟର ମାନେ ଲିଡର ମାନେ ଥିବା ସତ୍ତ୍ୱେ ସେମାନଙ୍କ ମଣ୍ଡଳୀ ଦକ୍ଷତା ନଥିଲା ବୋଲି ଆଜିକାଲି ଛୋଟ ମୁହଁରେ ବଡ଼ କଥା କହିବା ପାଇଁ କେହି କେହି ବିଶ୍ୱାସୀ ମାନେ ସିଧା ସଳଖ ବନ୍ଧୁକ ଚଳାଇ ଦିଅନ୍ତି ପାଳକ ମାନଙ୍କ ଆଡକୁ। ମୁଁ କହିବା ପାଇଁ ଚାହେଁ, ମଶା ପରି ଗୋଟିଏ ଲିଡର ଥାଉ ଥାଉ, କାହିଁକି ଇସ୍ରାଏଲ ମାନେ ବ୍ୟଭିଚାରୀ ହେଲେ? ମଶା ପରି ଗୋଟିଏ ନେତୃତ୍ୱ ବହନକାରୀ ପ୍ରଫେଟ ଥାଉ ଥାଉ, କାହିଁକି ବିଲିୟମ ପଶିଲା? ମଶାଙ୍କ ପରି ଗୋଟିଏ ଈଶ୍ୱରୀୟ ଶକ୍ତିରେ ପରିପୂର୍ଣ୍ଣ ବ୍ୟକ୍ତି ଥାଉ ଥାଉ, କାହିଁକି ସେମାନେ ମହାମାରୀରେ ମରିଲେ? କାହିଁକି ସେମାନଙ୍କୁ ସର୍ବ ଦଂଶନ କଲା ଗଣନା ଏକୋଇଶ ଅଧ୍ୟାୟରେ? ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆହୁରି ଆମେ ଦେଖିବା ଏଲିଓଙ୍କ ଭଳି ମହାନ ଭାବବାଦୀ ଆଜି ସାରା ଦୁନିଆରେ ମହାନ ଈଶ୍ୱରଙ୍କ ଲୋକମାନେ ଯାହାଙ୍କ ଜୀବନୀକୁ ନେଇ ଗୁଡ଼ାଏ ପୁସ୍ତକ ଲେଖିଗଲେ, ଯାହାଙ୍କର ଜୀବନ ଶୈଳୀ, ଯାହାଙ୍କର ଭାବବାଦୀର ଶକ୍ତିର ସେବା ଅନେକ ସେବକଙ୍କ ପାଇଁ ଏକ ପ୍ରେରଣାଦାୟକ, ସେତେବେଳେ ଇସ୍ରାଏଲର ନେତୃତ୍ୱ ବହନ କରୁଥିଲେ, ସେ ଯେତେବେଳେ ଇସ୍ରାଏଲରେ ବଞ୍ଚିଥିଲେ, ସେ ଯେତେବେଳେ ଇସ୍ରାଏଲରେ ଭାବବାଦୀ ଭାବରେ ଥିଲେ, ସେତେବେଳେ ମଧ୍ୟ ଇସ୍ରାଏଲମାନେ ପାପ କରିବା ସକାଶୁ ପରମେଶ୍ୱରଙ୍କ ଦଣ୍ଡ ପାଇଲେ। ତାମାନେ ଭାବବାଦୀମାନେ ଥାନ୍ତୁ, ବାଳକମାନେ ଭଲ ହେଇପାରନ୍ତି, ଲିଡର ମଶା ଠିଆ ହେଇଗଲେ ନିଜ ମଣ୍ଡଳୀର ରକ୍ଷା ପାଇଁ, ମଶା ବାରମ୍ବାର ଠିଆ ହେଲେ ନଥିବା ଇସ୍ରାଏଲ ମଣ୍ଡଳୀ ରକ୍ଷା ପାଇନଥାନ୍ତା। ବାରମ୍ବାର ଏଲିଓ ଠିଆ ହେଲେ ତାହେଲେ 3.5 ବର୍ଷରେ ମାରି ମହାମାରୀ ସମାପ୍ତ ହେଇନଥାନ୍ତା। ତାମାନେ ପ୍ରିୟ ବନ୍ଧୁମାନେ, ଯେତେ ମହାନ ସେବକ ଜିହୁଦାକୁ ହରାଇଲେ ନା ନାହିଁ, ଏହାର ଉତ୍ତର ମୁଁ
ଏବେ କହିବି ନାହିଁ। ଆପଣମାନେ ମଧ୍ୟ ବାଇବଲର ବିଜ୍ଞ ଜିଜ୍ଞାସୁ ପାଠକ ଅନୁସନ୍ଧାନ କରନ୍ତୁ, ଯଦି ହବ ତ କାହିଁକି କହିବି ନାହିଁ, ଯେହେତୁ ତାହା ଆମର ପ୍ରସଙ୍ଗ ଭିତରେ ନାହିଁ। କହିବି ଆଜିର ବେଳା ବର୍ଷା ଆସିଲା ବେଳକୁ ସେଇ ଚିହୁଡ଼ା ପାଖରେ ହିଁ ଆମେ ଅଟକି ଯିବା, ତାର ଫାଶି ଦଉଡ଼ି ପାଖରେ। ଆପଣମାନେ ଖୋଜୁଥାନ୍ତୁ, ମୁଁ କହିବି କାଲି ବିଶେଷ ଦିନ ଅଛି, ନ କହିଲେ ସୋସିଆଲ ମିଡ଼ିଆ ଆଡ଼କୁ ଚକ୍ଷୁ ଥାଉ, କୌଣସି ନା କୌଣସି ଫେସବୁକ୍ ଲାଇଭ୍ ଓ ୟୁଟ୍ୟୁବରେ ଆପଣମାନେ ପାଇଯିବେ। ବୋଲ ୟେସୁ ମହାରାଜ କି। ଏଥିରେ ବାଳକ ବୃନ୍ଦ ମାନେ ଟିକେ ନିଶ୍ୱାସ ନେଉଥିବେ, ଯାହା ହଉ ମଶାଙ୍କ ମଣ୍ଡଳୀରେ ସମସ୍ୟା ହେଲା ବୋଲେ ଆମର ମଣ୍ଡଳୀରେ ହେଲେ ଆମକୁ ମଧ୍ୟ ଟିକେ ରଖିଅଛି। ସମସ୍ତଙ୍କୁ ଆଶ୍ୱାସନାର କଥା ଭଲ ଲାଗେ। ପ୍ରିୟ ଭାଇ ଓ ଭଉଣୀ ମାନେ, ଯେହେତୁଙ୍କ ମଣ୍ଡଳୀରେ ମଧ୍ୟ ଦିନେ ଗୋଟିଏ ଭୟଙ୍କର କ୍ଷତି ହେଲା, ଅୟମଗର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଯେହେତୁ ଯେତେବେଳେ ବାହାରିଲେ ଛଅ ଅଧ୍ୟାୟ ଯେହେତୁଙ୍କ ପୁସ୍ତକରେ ଯେତେବେଳେ ସେ ଯୁଦ୍ଧ କରିବା ପାଇଁ ବାହାରୁଛନ୍ତି, ସେ ଆପଣ ଲୋକମାନଙ୍କୁ ପଠାଇଲେ ଆଉ ସେଇ ଜାଗାରେ ଯୁଦ୍ଧରେ ସେମାନେ ପରାଜିତ ହୋଇକି ଫେରିଲେ। ସାତ ଅଧ୍ୟାୟ ଛଅ ଅଧ୍ୟାୟରେ ଜିରିହ ନଗର କଥା, ସାତ ଅଧ୍ୟାୟରେ ଅୟ ନଗର କଥା। ଅୟନଗର ବିରୁଦ୍ଧରେ ଇସ୍ରାଏଲ ମଣ୍ଡଳୀର ସେ ସମୟରେ ନେତୃତ୍ୱ ଭାର ବହନ କରୁଥିଲେ ଯେହେତୁ ତାଙ୍କର ନେତୃତ୍ୱାଧୀନ ବେଳକୁ ଲୋକମାନେ ଗୋଟିଏ ଛୋଟ ଯୁଦ୍ଧ କରିବା ପାଇଁ ବାହାରିଲେ, ଆଉ ବେଶୀ ଲୋକ ଯୁଦ୍ଧରେ ଯାଇନାହାନ୍ତି। ଚାରିରେ ଲେଖାଗଲା ପୁଣାଧିକ 3000 ଲୋକ ଗଲେ, ଆଉ ଶତ୍ରୁ ସମ୍ମୁଖରେ ସେମାନେ ମାଡ ଖାଇକି ଫେରିଲେ, 36 ଲୋକର ମୃତ୍ୟୁ ହେଲା। ତାପରେ ଯେହେତୁଙ୍କର ଲିଡରସିପରେ ମଧ୍ୟ ଇସ୍ରାଏଲ ମାନେ ହାରିଛନ୍ତି, କାହିଁକି ସେଦିନ ଇସ୍ରାଏଲ ଛାଉଣିରେ ଜଣେ ଆଖନ ଥିଲା, ଯିଏକି ଗୁପ୍ତ ଭାବରେ ବାବିଲୀୟ ବସ୍ତ୍ର ସୁନାମୁଣ୍ଡା ଇତ୍ୟାଦି ଲୋଭ କରି ଆପଣ ଛାଉଣିରେ ରଖିଥିଲା, ଯାହା ଯେହେତୁ ଜାଣିପାରିଲେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଖନ ସକାଶୁ ସେଦିନ ଇସ୍ରାଏଲ ପରାଜୟ ହେଲା, ତାମାନେ ମୁଁ କହିବା ପାଇଁ ଚାହେଁ ଯେହେତୁଙ୍କର ନେତୃତ୍ୱରେ ମଧ୍ୟ ଆଖନ ପରି ଲୋକମାନେ ଆଜି ଥିବେ ନାହିଁ କି। ଆଜି ଆଖଣ୍ଡର ବୋପା ମାନେ ଅଛନ୍ତି ମଣ୍ଡଳୀ ଭିତରେ, ସମାଜ ଭିତରେ, ଅର୍ଗାନାଇଜେସନ ଭିତରେ, ଅନୁଷ୍ଠାନ ଭିତରେ। ମୋର କହିବାର କଥା ହେଉଛି, ପାଉଲ ଏଫିସିଓ ମଣ୍ଡଳୀକୁ କହିଲେ ଏଣୁ ଉକ୍ତ ଅଛି, ହେ ନିଦ୍ରିତ। ତାମାନେ ତାଙ୍କ ମଣ୍ଡଳୀରେ ମଧ୍ୟ ଲୋକମାନେ ନିଦ୍ରାର ଅବସ୍ଥାରେ ଥିଲେ, କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ତାର ଅର୍ଥ ନୁହଁ ଯେ ଲୋକମାନେ ସବୁବେଳେ ଆଖଣ୍ଡ ପରି ହେଇକି ରୁହନ୍ତୁ।
अखंड पढ़ा जरूरो अखंड समयरे अखंड त्रुटि सकाश हो इस्राएल रो जो पढ़ा जरूरा से ही पढ़ा जरूरो समाधान पाए दियोशों की नेतृत्व नहीं नांदी तामने बेटी के उल्टा बाउंस हो ची मनोविलो निंद्रित अवस्था है बस स्वाभाविक मनोविले पाप है बस स्वाभाविक जेतु अवस्था को मनोवि एलियों को मनोवि एवं भावलों को मनोवि ने ताहा देखा गया किंतु तो यो समाधान मोसा ही करे तो यो समाधान एलियो करे तो यो समाधान जियोसो करे तावने क्रिश्चियन समाधरो समाधान परमेश्वर का दास समान को हत्या रहो ची मगर ठग बहुत ध्यान रख सुने गए एमाने हारे नहीं एमाने नियोगो रहे नहीं एमाने तो यो समाधान पर ठिया गए दिव्यासी अमर ओडिशा नो क्रिश्चियन समाज के उन्नीत्रा रे नित्रित हो सी प्रिय ईश्वरों को लखमाने अनेक प्रकार नित्रा समाज ने बाइबल कहे एक नित्रा हो सी प्राकृतिक नित्रा जाकि प्रत्येक मानव देहधारी को दैनिक 24 घंटा मध्ये 6 रु 8 घंटा सोइबा बिथेओ बोली वर्तमान रो विज्ञान करछि एहा होछि प्राकृतिक निद एहा समस्त को दरकार आमार को त्राण करता मध्ये से नौकाले दिने प्राकृतिक निद्रा नै छिले तमाने प्राकृतिक निद्रा त्रुटि नो आवे को निद्रा को छमो काली केवल टिके सुचाई नहीं थी ताहा ईश्वर बता नीतो परमेश्वर आदम को घोर निद्रा ने पकाई ले आयो को कौन सुनती से निद्रा रे खुमाई बेले को था कौन थी परमेश्वर को आत्मा लिसन के रोली बेले बेले कहानी कहानी को नीदो दियंती कहीं की ईश्वरीय स्वप्न दर्शन देवा पाए तावरी सब वेले सोई बाबा कुठा जाए नाए परमेश्वर वेले वेले अपना लोक मान को नियंत्रित करांती एया ईश्वरीय लाभ जनक नीद थे किंतु प्रिय ईश्वर को लोक माने ताहा सहित आउ एक नीद अछि जदि केही अपना जीवन रे सत्कर्म करे तेरे से दीर्घायु प्राप्त होई पूर्णायु होई प्राण त्याग कले बाइबल रो भाषा रे सेवा को महानिद्रा प्राप्त हेला बोली कह जाए किंतु पाउल ठारे महानिद्रा रो कथा को नांदी क्यों बा ईश्वरीय निद्रा रो कथा को नांदी क्यों बा प्राकृतिक निद्रा रो कथा को नांदी से आओ गोटिए निद्रा जाके चतुर्थ निदोते से को सीधा सड़क आमे माने कहि पारिबा पापमय जीवन पापपूर्ण आचरण गोटिए पद पढ़ंतु रोमियो मंडली को पावलंकर पत्र 13 अध्याय 11 12 13 पुणी एबे तुम मानकर निद्रा रु जागृत हेबार समय जे उपस्थित निद्रा रु जागृत हेबार समय उपस्थित एहा जारी एही सब कर कारण हम मानक विश्वास करिवार दिन ठारु वर्तमान परित्राण हम मानकर अधिक समीप कर रात्रि पहाता हेउछि दिवस समीप कर अतए आस आमे माने अंधकार रो कर्म सब परित्याग करि आलोक रो सज्जा परिधान करू रंग रस व मतदारे
ଲୌପଟତା ଓ କାମୁକତାରେ ବିବାଦର ଓ ହିଂସାରେ ଆଚରଣ ନ କରି ଆସ ଆମେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ।
ଟିକେ ବାହାର କରନ୍ତୁ ପ୍ରକାଶିତ ଦହିର ତିନି ଅଧ୍ୟାୟ ଦହିର ତିନି ଛୋଟ ଛୋଟ ପିଲାମାନଙ୍କୁ ମା ମାନେ କହିବେ ଟିକେ ଜାଗ୍ରତ ହୁଅ, ତାର ଅର୍ଥ ନିଦ୍ରାରୁ ଜାଗ୍ରତ କି? ଗାଡି ଚଲେଇଲା ବେଳେ ନୂଆ ଭେଣ୍ଡିଆ ଡ୍ରାଇଭର ହେଇଥିଲେ କେହି କେହି କହନ୍ତି ଜାଗ୍ରତ, ତାର ଅର୍ଥ କଣ? ନିଦରୁ ଜାଗିବ କି? କାଠ କଟାଳି କାଠ କାଟିଲା ବେଳକୁ ନୂଆ କଟାଳି ହେଇଥିଲେ ସାଙ୍ଗରେ ଥିବା ସିନିୟର ଭାଇ କହନ୍ତି ଜାଗ୍ରତରେ କାଟିବୁ, ତାର ଅର୍ଥ କଣ? ନିଦରୁ ଜାଗ୍ରତ କି? ତା ହଉଛି କର୍ମର ସତର୍କତା। କିନ୍ତୁ ସାଧି ମଣ୍ଡଳୀ ଭାଇ, ପରମେଶ୍ୱର ନିଦ୍ରାରୁ ଜାଗ ବୋଲି କହିଲେ। ଇଂରାଜି ଦଶ ବାର ଲେଖା ଗଲା ୱେକ୍ ଅପ୍, ୱାଚଫୁଲ। କାହିଁକି ଆମେ ଚୋର ପରି ଆସିବୁ? ମୋର ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀରେ ଆସି ଆଖି ଖୋଲିକି ବସିବା
নতুন নিয়মে প্রভু কইলেন
ଲେଖିବା ପାଇଁ ଲେଖା ଅଛି। କେଉଁଠୁ ସମାଧାନ କରିବା? ଅଳ୍ପ ଅଳ୍ପ ପୁଣି ପିଇବା ପାଇଁ ମନା କରାଯାଇଛି। ତିମଥିଙ୍କର ବାରମ୍ବାର ଉପବାସ କରିବା ସକାଶ ତିମଥିଙ୍କୁ ଉଦର ରୋଗ ହେବାକୁ ଲାଗିଲା। ସବୁ ମା ମାନେ ଭାଇ ମାନେ ଭଉଣୀ ମାନେ ପ୍ରଭୁଙ୍କ ରାଷ୍ଟ୍ର ମାନେ ବାରମ୍ବାର ଉପବାସ କରନ୍ତି, ସେମାନଙ୍କୁ କେତେଟା ରୋଗ ମାଗଣା ମିଳିବ? ମାଗଣା ମିଳିବ କେଉଁ ରୋଗ? ନମ୍ବର ୱାନ୍ ଗ୍ୟାଷ୍ଟ୍ରିକ, ନମ୍ବର ଟୁ ଲୋ ବିପି, ନମ୍ବର ଥ୍ରୀ ସୁଗର ଅପ୍ ଡାଉନ୍, ବ୍ଲଡ୍ ପ୍ରେସର ଅପ୍ ଡାଉନ୍, ଆଲସର, ଇନଡାଇଜେସନ, ଏସବୁ ଉପବାସ ବା ଅନିୟମିତ ଭୋଜନ କରିବା ଦ୍ୱାରା ମାନସିକ ଦେହ ହେବାରୁ ଏହା ଦେହର କ୍ଷତି ଜନ୍ମାଏ। ତିମଥିଙ୍କୁ ଏହିସବୁ ଶିକାର ହେବାକୁ ପଡିଲା ଅତି କମ ବୟସରେ। ପାଉଲ ସେଥିପାଇଁ ତିମଥି ପାଞ୍ଚ ଅଧ୍ୟାୟର ବାଇଶ ତେଇଶରେ କହିଲେ, ପୁଅରେ ଖାଲି ତୁ କଣ ଜଳ ପିଇକି ଉପବାସ କରୁଛୁ? ଖାଲି ପାଣି ପିଇଲେ କଣ ହବ? ଟିକେ ଟିକେ ଔଷଧ ବି ପିଇଲେ ମଙ୍ଗଳ ବୋଲି କହିନାହାନ୍ତି, କି ସ୍ୱଳ୍ପ ବା ଖଜୁରୀ ବୋଲି କହିନାହାନ୍ତି, ଅଳ୍ପ ଅଳ୍ପ ଔଷଧ। ଇଂରାଜୀରେ ଲେଖାଗଲା ଆଉ ମୂଳ ଭାଷା ଗ୍ରୀକରେ ଲେଖାଗଲା ଓ ନି ଓ, ତାର ଅର୍ଥ ହଉଛି ପିଓର ଗ୍ରେପ୍ ଜୁସ୍। ଯଦି ଆପଣ କୌଣସି ଆୟୁର୍ବେଦିକ ଫିଜିସିଆନ୍ଙ୍କୁ ପଚାରିବେ ଗ୍ରେପ୍ ଜୁସ୍ର ଉପକାରିତା କ'ଣ, ତାହା ଉଦର ରୋଗକୁ ସୁସ୍ଥ କରେ। ସେ କହିଲେ ଅଳ୍ପ ଅଳ୍ପ ନେବୁ ଔଷଧ ନେଲା ପରି ଯାହାକି ତୁମର ପେଟକୁ ଠିକ କରିବ। ମଙ୍ଗ ନେବାକୁ କହିନାହାନ୍ତି, କିଏ ବା ଇଂଲିଶ ନେବାକୁ କହିନାହାନ୍ତି। ମଙ୍ଗ ପିଲା ଈଶ୍ୱରଙ୍କ ଲୋକମାନେ ଯାହା ଭିତରେ ଯାଏ ତାହା ଅଶୁଚି କରିବ ଯଦି ଆପଣ ଅନୁଚିତ ଭାବରେ ନେଲେ, ଏଣୁ ସାବଧାନ। କାହିଁକି ଦାନିଏଲ ଦୃଢ ପ୍ରତିଜ୍ଞା କଲେ ଆମେ ରାଜସଙ୍କର ଖାଦ୍ୟ ଛୁଇଁବୁ ନାହିଁ, ଖାଇବୁ ନାହିଁ, ସାବଧାନ ହେଇଯାଆନ୍ତୁ। ଯଦି କୌଣସି ମଣ୍ଡଳୀରେ ଯଦି କୌଣସି ମଦ୍ୟପାୟୀ ବା ନିଶା ସେବନକାରୀ ଅଛନ୍ତି, ତାମାନେ ଏଯାଏ ସେମାନେ ନିଦ୍ରିତ। ଏ ନିଦ୍ରିତ ହେଲେ ବିପଦ କଣ? ଅତି ଭୟଙ୍କର ବିପଦ ଭାଇ ଭଉଣୀ ମାନେ, ଯେହେତୁ ଆଗମନ ବେଳେ ନିଦ୍ରିତ ଅବସ୍ଥାରେ ଥିବା ଲୋକମାନେ ଜାଣିପାରିବେ ନାହିଁ। ଯେଉଁମାନେ ଜାଗିଥିବେ, ଯେଉଁମାନଙ୍କର ଆତ୍ମିକ ଜୀବନ ନିଶା ସେବନର ନିଦ୍ରାରେ ଶୋଇପଡ଼ିଥିବ, ଯେଉଁମାନଙ୍କର ଆତ୍ମିକ ଜୀବନ ରୋଗର ନିଶାରେ ଶୋଇପଡ଼ିଥିବ। ଆଜିକାଲି ଭେଣ୍ଡିଆ ମାନେ ଆଜ୍ଞା କିଏ କିଏ ଏମିତି ଡେକୋରେଟ୍ ହୁଅନ୍ତି ଯେ ପୁଅ ନା ଝିଅ ଡାଉଟ୍ ଲାଗେ। ଥରେ ଗୋଟିଏ ସଭାରେ ଗୋଟିଏ ଭେଣ୍ଡିଆ ଏବଂ ସିଷ୍ଟର ବୋଲି ଡାକିଦେଲି, ସେ ପୁଣି କୋଏ ଟିମ୍ରେ ଥିଲା। କଣ ଦୁଇଟା କାନରେ ପିନ୍ଧିଛି, ଦୁଇଟା କାନରେ ପିନ୍ଧିଛି ଆଉ ଲମ୍ବା ଅଛି ତାର ସାମସନ୍ ପରି। ମୋତେ ସାମସନ୍କୁ ଦେଖିନି କିନ୍ତୁ ପଡ଼ିଛି, ଲମ୍ବା ଚୁଟି ଅଛି ଆଉ ସେ ସେମିତି ଠିଆ ହେଇଛି। ମୁଁ କହିଲି ସିଷ୍ଟର ଟିକେ ବାଇବଲ ପଢ, ବୋଲେ ସରି ପାଷ୍ଟର ଆଇ ଏମ୍ ନଟ୍ ସିଷ୍ଟର, ଆଇ ଏମ୍ ବ୍ରଦର। ସାବଧାନ ଆଜ୍ଞା, ଏହା ରଙ୍ଗରସ ନୁହେଁ କି ଦାରିପାଡ଼ିରେ ଆଦୌ ରଙ୍ଗରସ ନାହିଁ ପରି ଲାଗୁଛି, କିନ୍ତୁ ଟିକେ ସମୀକ୍ଷା କରନ୍ତୁ, ଆପଣ ଆପଣଙ୍କ ନିଦ୍ରାରୁ ଟିକେ ପରୀକ୍ଷା କରନ୍ତୁ। ମଣ୍ଡଳୀର ନେତୃବୃନ୍ଦ ମାନେ, ଯେଉଁମାନେ ମଣ୍ଡଳୀରେ ଚାଳକ ସମ୍ପାଦକ ସଭାପତି ହେଇ ପାଳକମାନଙ୍କୁ ବେଳେ ବେଳେ ପୁରା ସର୍କସ କରାନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ୟୁ ଆର୍ କଂଗ୍ରାଚୁଲେଟେଡ୍, ଟେକ୍ ଦ ଲିଡରସିପ୍, ଏଟ୍ ଦ ସେମ୍ ଟାଇମ୍ ୟୁ ହାଭ୍ ଏ ବିଗର୍ ରେସ୍ପନ୍ସିବିଲିଟି। ମଣ୍ଡଳୀର ପରୀକ୍ଷା କରିବା ଦରକାର। ଯଦି ମଣ୍ଡଳୀ ଆସି ରଙ୍ଗରସରେ ଶୋଇପଡ଼ି
निकटने गुटी सभा हेतला मोहना पाखरे प्रभु को दास माने बड़ बड़ मान्य गण्य लोक माने छले गुटी कोठरी रे दीर्घ 500 वर्ष रु मु सेठा को जाउ थाए किंतु ए वर्ष पाई आउने प्रभु को दास जाय थांती से मध्ये आपन को सुपरिचित नाम कहि कि आपन को ध्यान को आउ के अलगा दुनिया बाबू चाहे नै नाम कहु को प्रसन्न कर हरे हरे चर्चा हो दिस ते नाम कहि बाबू चाहे नै बड़ बड़ महामान्य बड़ लोक माने भूमि से सभा चली छी प्रथम दिन सभा हैला द्वितीय दिन सभा आरंभ हेबो राति रे भद्र क्रिश्चियन चोर पसी गला गुटे आ धीरे कबाट खोलिला तार टारगेट केवल मोबाइल ता माने ये क्रिश्चियन चोर आ से तोकिया तो मोबाइल अनाउ छी आ तोकिया तो जेते मोबाइल थरा मोबाइल धरी पड़ेला कार लुकानी नै पैसा नै नै जाओ बक्का वहां से उठी गले चोर चोर बोली कहला रु अनेक केस मारी बोले आगे हम लोग नींद पावर सुनि सोई जान सरकार उठिला बोले को देखले तहा नींद बावले नथिला सतो को सतो मोबाइल नै पैसा नै आगे नींद थिला बोले से केड़े बड़ लीडर हेले मदे चोर आसीले जणा पड़े नै ठीक सही बोली काई रास्ता बेले बेले राति रे एक्सीडेंट हुए नीतरे गाड़ी चले बस कासो गोटे सेकंड रे एक्सीडेंट है लाए सावधान मोर भाई मोरे माने निद्रा अनेक क्षति जन्माई छी हे सही बोली यदि आपण आदि मंडळी रे केते उत्सव रे छंदी यदि आपण रोमरस हेनो खियबा आपण मत ¡Mari va a tocar! ¡Era pavita!
ଆତ୍ମିକତାର ପ୍ରମାଣ ନୁହେଁ, କେବଳ ସାକ୍ଷ୍ୟ ଦେଇଦେଲା, ଆତ୍ମିକତାର ପ୍ରମାଣ ନାହିଁ। ତେବେ ଆତ୍ମିକତାର ପ୍ରମାଣ କଣ? କେଉଁ ବ୍ୟକ୍ତି ଆଗମନ ସମୟରେ ଯାଇପାରିବ? ମୁଁ ଟିକେ ସମୟ ପରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବିଶ୍ୱର ଲୋକମାନେ ଆଜି କାମକତାର ନିଦ୍ରାରେ ଅନେକ ଆସକ୍ତ। ଦୁଇ ଦିନ ପାଇଁ ସଭା ସମିତି ବେଳକୁ ଟିକେ ବହୁତ ମନକୁ ସୂଚି କରିଦେବେ, ଆଉ ମୋବାଇଲ ଗୁଡାକ ପବିତ୍ର କରିଦେବେ, ଆଉ ଟିଭି ଗୁଡାକ ଦେଖିବେ ନାହିଁ, କିନ୍ତୁ ଚାରିଦିନ ପରେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଭଉଣୀମାନେ ତ ପୁରା କଣ୍ଟ୍ରାକ୍ଟ ସିଗ୍ନେଚର କରିଥିଲା ପରେ ସିରିଏଲ ଦେଖନ୍ତି, ଆଉ ଯାହା ସିରିଏଲରେ ଦେଖନ୍ତି ତା ଘରେ ସେମାନେ ରିହର୍ସଲ କରନ୍ତି, ଆଉ ଠିକ ସେ ଡାଇଲଗ ମାରୁଛି। ଏବେ ଯଦି ମୁଁ ହିନ୍ଦୀରେ ପ୍ରଚାର ଆରମ୍ଭ କରିବି, 90% ଲୋକ ବୁଝିଯିବେ, ହଁ କି ନାହିଁ? କିଏ ଶିଖାଇଲା ଏମାନଙ୍କୁ ହିନ୍ଦୀ? ଏଇଟା ହଉଛି ପ୍ରୋବ୍ଲେମ। ଜଣେ କହିବା ନାହିଁ ଆଜ୍ଞା, ହିନ୍ଦୀର ପ୍ରଚାର ବୁଝି ହଉନି, ସିନେମା ବୁଝି ହଉଛି। କାହିଁକି ଆପଣ ପ୍ରଚାରରେ ଗୋଟେ ଜାଗାରେ ଠିଆ ହେଇ ଖାଉଛନ୍ତି? ସିନେମାରେ ସେଠି ହଲା ହୋଲି ଧରା ଧରି ହୁଏ ତ ସେଟା ବୁଝା ପଡିଯାଏ। ତାମାନେ ମାନେ ବଡି ଲାଙ୍ଗୁଏଜ କୁ ବି ହିନ୍ଦୀରେ ବୁଝିଗଲେଣି। ଗିରିଜାଘରେ କିନ୍ତୁ ପ୍ରଭୁ ଛାଡିବେ ନାହିଁ, ଶୁଭ ଶୁକ୍ରବାର ମୋବାଇଲ ବାଟ ବନ୍ଦ କରିବେ ନାହିଁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେକ୍ସୁଆଲ ଡିଜାୟାର କୁ ଭିତରେ ପାଇକି ଯେତେ ପୁରୁଣା ଖ୍ରୀଷ୍ଟିଆନ ହେଉ, ଯେତେ ବଡ ଲିଡର ହେଉ, ସେ ଆଗମନ ସମୟରେ ଯାଇପାରିବ ନାହିଁ। ଏଣୁ ପାଉଲ କହିଲେ, ମୁଁ ଆପଣ ଶରୀରକୁ ତାର ଡିଜାୟର ସହିତ, ତାର କାମନା ସହିତ କୃଷରେ ମାରିଦେଇଛି, ମୁଁ କୃଷରେ ହତ ହୋଇଅଛି, ମାରିବାକୁ ପଡିବ। ଅନେକ ଲୋକ ଆଜ୍ଞା ବାଇବଲରେ ଚାକିରି ବିକି ଦେଇଛନ୍ତି ଅଭିଳାଷ ପୂରଣ କରିବା ପାଇଁ। ବାଇବଲରେ ଏମିତି ହେଇଛି, ନିଜର ଏନଟି କୁ ବିକି ଦେଲେ, ନିଜର ମାନ ସମ୍ମାନ ଧନ ସବୁ ହରାଇ ଦେଲେ ଶାରୀରିକ ଅଭିଳାଷକୁ ପୂରଣ କରିବା ପାଇଁ। ଏହା ଏକ ଭୟଙ୍କର ନିଦ ଅଟେ। ଏହି ନିଦରୁ ବାହାରିବା ପାଇଁ ପରମେଶ୍ୱର ଏଇ ଦିନ ମାନଙ୍କରେ ଆପଣଙ୍କୁ ସାହାଯ୍ୟ କରିବେ। କେତେଟା ମେଡିସିନ ଅଛି, ଏ ନିଦ ଦୂର ହେଇଯିବ, ମୁଁ ଆପଣଙ୍କୁ ତାହା କହିବି, ନିତାନ୍ତ କହିବି। କେମିତି ଏ ନିଦକୁ ଆମେ ଦୂର କରିବା? କେମିତି ଆମେ ସର୍ବଦା ଜାଗି ରହିପାରିବା? ପରମ ଗୀତରେ ଲେଖାଗଲା, ମୁଁ ନିଦ୍ରିତ ଥିଲି କିନ୍ତୁ ମୋର ହୃଦୟ ଜାଗ୍ରତ ଥିଲା। ଆମ ଚକ୍ଷୁ ନିଦ୍ରାରେ ଥାଉ କିନ୍ତୁ ଆମ ଜୀବନ ସବୁବେଳେ ଆତ୍ମିକ ଭାବରେ ଜାଗି ରହିବା ଦରକାର। କାମ କଥାର ଗୀତ ଆଉ ଦଳକୁ ଲେଖାଗଲା କଣ କାମ କଥା ପରେ ବିବାଦ ଇସାରେ ଆଚରଣ ନ କରି ଆସ ଆମେମାନେ ଦିବସର ବିହିତ ବିବାଦ ଏକ ନିଦ ଅଟେ, ଈର୍ଷା ଏକ ନିଦ ଅଟେ। ବିବାଦ ଯେଉଁ ଜାଗାରେ ମାନେ ଆଜି ଅନେକ ଆତ୍ମିକ ବୋଲାଇବା ମଣ୍ଡଳୀ ମଧ୍ୟ ଆଜି ବିବାଦ ଦେଇ ଯାଉଛନ୍ତି। ଆତ୍ମିକ ଲୋକମାନଙ୍କର ଆତ୍ମିକ ବିବାଦ ଆଜ୍ଞା, ଏ ବିବାଦକୁ ଟିକେ ଆମେ ଖୋଳିବା। ଏ ଭିତରେ ନିଦର ଜନ୍ମଦାୟୀ ମା ତାର ବାପା ଅଛନ୍ତି, ଟିକେ ଧ୍ୟାନରେ ଶୁଣିବେ। ହଁ, ନିଦର ବାପା କିଏ? ବୋଲ ଯୀଶୁ ମହାରାଜ କି? ସୋରେ ଟିକେ କହିବା ହାଲେଲୁୟା, ହାଲେଲୁୟା। ପଡ଼ୋଶୀ ଲୋକର ଡାଣ ହାତ ଟିକେ ଧରନ୍ତୁ, ଆଉ କୁହନ୍ତୁ ଆଜ୍ଞା ଆଜି ଯାହା ଯାହା ବାକ୍ୟ ହଉଛି ସବୁ ଆପଣଙ୍କ ପାଇଁ ଏକା। ବୋଲ ଯୀଶୁ ପ୍ରଭୁ କି? ହାଲେଲୁୟା। ବିବାଦ ଏକ ନିଦ ଅଟେ, କଣ ଅଟେ? ରୋମିଓ ମଣ୍ଡଳୀରେ ବିବାଦ ଚାଲିଥିଲା। ଏ ବିବାଦର ବିବାଦ ରୂପକ ନିଦ କେଉଁଠାରୁ ଆରମ୍ଭ ହେଇଛି? ବିବାଦ ଯଦି ନିଦ, ତେବେ ବିବାଦ ରୂପକ ନିଦର ଜନ୍ମ କେଉଁଠାରୁ? ଶୁଣନ୍ତୁ, ବହୁତ ଧ୍ୟାନରେ ଶୁଣନ୍ତୁ ଭାଇ ଭଉଣୀମାନେ, ଆଜି ବିବାଦ ମଣ୍ଡଳୀ ଭିତରେ କାହିଁକି ହୁଏ? ଆଜି ସ୍ପିରିଚୁଆଲ ଲୋକମାନେ ବି ବିବାଦ କରନ୍ତି,
ବିବାଦ ରୂପକ ନୀତର ବାପାର ନା କଣ? ଏଠାରେ କେତେ ଲୋକ ନମ୍ର ଲୋକ ଅଛନ୍ତି, ଗୋଡ ଉଠାନ୍ତୁ। କାହିଁକି ହାତ ଉଠା ବୋଲେ ମିଛ ମଧ୍ୟ କହି ଉଠେଇ ଦେବେ? ଯଦି ବିବାଦ ରୂପକ ନିଦ୍ରାର ପିତା ହେଉଛି ଗର୍ବ, ତାର କାକା ମଧ୍ୟ ଅଛନ୍ତି। ଆଉ ଗୋଟିଏ କାରଣ ବି ନିଦ ହୁଏ, ଯଦି ବିବାଦର ବାପାର ନାମ ହଉଛି ଗର୍ବ, ତେବେ ବିବାଦର ଗୋଟେ କାକା ଅଛି ଆଜ୍ଞା, ସାର ବାପା କିଏ ସେଟା? ଯାକୋବ ସାରିର ଏକ ଦୁଇ। ତୁମମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ? କେଉଁଠାରୁ ହୁଏ? କଣ ତୁମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯୁଦ୍ଧ କରୁଥିବା ସୁଖାଭିଳାଷରୁ ନୁହେ? ଶ୍ରେଷ୍ଠ ମନେ କର।
କରିବା ବଟିକା ଆଜି ହିଁ କହିବା ଆରମ୍ଭ କରିଦେଉଛି। ବୋଲ ୟେସୁ ମହାରାଜ କି ହାଲେଲୁୟା। ତାହେଲେ ନିଦ କାହା ସକାଶୁ ଆସେ? କିଏ ନିଦ୍ରାକୁ ଜନ୍ମ ଦଉଛି? ବିବାଦ ରୂପ ନିଦ୍ରାକୁ ଗର୍ବ। ତାହେଲେ ଏ ବିବାଦ ରୂପ ନିଦ୍ରା ଯଦି ଗର୍ବ ସକାଶୁ ଆସୁଛି ତାହେଲେ କାହା ଦ୍ଵାରା ଏ ଦୂର ହେବ? ନମ୍ରତା। ତେବେ ଆମେ ଟିକେ ସମାଧାନ ବୁଝିବା ଏ ନମ୍ରତାର ଡେଫିନେସନ ହଉଛି। ଆଉ ଥରେ ପଢନ୍ତୁ ଭାଇ। ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣ ଠାରୁ ଶ୍ରେଷ୍ଠ ମନେ କର। ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣ ଠାରୁ ଶ୍ରେଷ୍ଠ ମନେ କର। ଗୋଟିଏ ନମ୍ର ହୃଦୟ କଣ ଭାବିବ ଅନ୍ୟକୁ ଆପଣ ଠାରୁ ଶ୍ରେଷ୍ଠ? ଲିସନ କେୟାରଫୁଲି। ଗୋଟିଏ ନମ୍ର ହୃଦୟ ଅନ୍ୟକୁ ବଡ ବୋଲି ମନେ କରିବ। ଏକ ନମ୍ର ବ୍ୟକ୍ତି ଅନ୍ୟକୁ ବଡ ବୋଲି ସମ୍ମାନ ଦେବ, ନିଜକୁ ଛୋଟ ମନେ କରିବ। ଗୋଟିଏ ନମ୍ର ପ୍ରଚାରକ ଅନ୍ୟ ପ୍ରଚାରକକୁ ସେ ବଡ ବୋଲି ସମ୍ମାନ ଦେବ। ଗୋଟିଏ ନମ୍ର ଗାୟକ ଆଉ ଗୋଟିଏ ଗାୟକକୁ ସବୁବେଳେ ବଡ ବୋଲି ମନେ କରିବ। ଦୁନିଆରେ ସମସ୍ତଙ୍କୁ ସେ ଛୋଟ ହେଉନ୍ତୁ କି ବଡ ହେଉନ୍ତୁ, ଏକ ନମ୍ର ଲୋକ ଅନ୍ୟମାନଙ୍କୁ ସବୁବେଳେ ବଡ ବୋଲି ମନେ କରିବ। ଆଜ୍ଞା, ଆପଣ ଅନ୍ୟର ଟ୍ୟାଲେଣ୍ଟ ଦେଖି ଯଦି ଈର୍ଷା କରୁଛନ୍ତି, ଶୁଣନ୍ତୁ ଧ୍ୟାନରେ, ଭଲ ଗୋଟିଏ ଗୀତ କିଏ ଗାଇଦେଲା, ଭଲ ଗୋଟିଏ ବାକ୍ୟ କିଏ ପ୍ରଚାର କରିଦେଲା, ଭଲ କିଏ କାମ କିଏ କରିଦେଲା, ଅନ୍ୟର ପ୍ରତି ଅନ୍ୟର କାମ ଦେଖି, ଅନ୍ୟର ଦକ୍ଷତା ଦେଖି, ଅନ୍ୟର ସମ୍ପୂର୍ଣ୍ଣତା ଦେଖି, ଅନ୍ୟର ପ୍ଲେସିଂକୁ ଦେଖି ଅନ୍ୟ ବ୍ୟକ୍ତିର ଯଦି ଅଧିକ ପ୍ରଶଂସା ହେଇଗଲା, ସେତେବେଳେ ଯଦି ଆପଣଙ୍କ ଭିତରେ ଈର୍ଷା ଆସିଯାଏ ତାମାନେ ଆମେ ଗର୍ବିତ ନମ୍ର ଅଟୁ। କାହିଁକି ଈର୍ଷା ଆସୁଛି ଆଜ୍ଞା? ତାକୁ ବେଶୀ ପ୍ରଶଂସା କାହିଁକି ମିଳିଲା, ମତେ କାହିଁକି କମ ମିଳିଲା? ତାମାନେ ଆମେ ତାକୁ ଛୋଟ ବୋଲି ଭାବୁଛୁ। ତାକୁ କମ ମିଳୁ ମତେ ବେଶୀ ମିଳୁ, ତାମାନେ ଆମେ ନିଜକୁ ବଡ ମନେ କରୁଛୁ, ଆମର ଅଧିକ ପ୍ରଶଂସା ହେଉ, ଆମର ଅଧିକ ସମ୍ମାନ ହେଉ। ଯେତେ ବ୍ୟକ୍ତି ସେବା କରନ୍ତି, ମୁଁ କହିବା ପାଇଁ ଚାହେଁ ଏ ମୋର ମଧ୍ୟ ପ୍ରୋବ୍ଲେମ ଥିଲା, ବଡ କଷ୍ଟରେ ବାହାର ହେଲି ଏଥିରୁ। କାହିଁକି ବୋଲି କହିଲେ, ଗୋଟିଏ ପ୍ରିଚର, ଗୋଟିଏ ସିଙ୍ଗର, ଗୋଟିଏ ଟ୍ୟାଲେଣ୍ଟେଡ ମ୍ୟୁଜିସିଆନ, ଗୋଟିଏ ସେବା କରିବା ଲୋକ ତାର ସମାନ ଯଦି ଆଉ ଜଣଙ୍କ ଅଧିକ ପ୍ରଶଂସା ମିଳିଗଲା, ସେତିକି ବେଳକୁ ଆଜ୍ଞା ଦେଖିବ ୟାର ମୁହଁର ରୂପ କେମିତି। ଯଦି ଅନ୍ୟକୁ ଅଧିକ ପ୍ରଶଂସା ମିଳିଲା ବେଳକୁ ଯଦି ୟାର ମୁହଁ ଟିକେ ଚେଞ୍ଜ ହେଇଗଲା, ତାମାନେ ଇଏ କଣ ଭାବୁଛି, ତାକୁ ଅଧିକ ମିଳିବା କଥା ନାହିଁ, କାହାକୁ ମିଳିବା କଥା? ତାମାନେ ଇଏ ଅନ୍ୟକୁ ବଡ ବୋଲି ଭାବୁଛି ନା ସାନ ବୋଲି ଭାବୁଛି? ତାମାନେ ଇଏ ଗର୍ବୀ ନା ନମ୍ର? ମୁଁ ସତ କହୁଛି, ପ୍ରିୟେଶ୍ୱରଙ୍କ ଦାସ ମାନେ ବହୁତ ବର୍ଷ ମୁଁ ପ୍ରିଚିଂ କରୁଥିଲି, କିନ୍ତୁ ଅନ୍ୟକୁ ପ୍ରଶଂସା ମିଳିଲା ବେଳକୁ ମୋ ଅବସ୍ଥା ଖରାପ ହେଇଯିବା। ହସନ୍ତୁ ନାହିଁ, ଆପଣ ମାନେ ସେଠି ତ ବାଛି ଯାଇଛନ୍ତି ବୋଧେ। ଆଜି ଦୁନିଆରେ ଗର୍ବକୁ ଦୂର କରିବାର ମେଡିସିନ ନାହିଁ, ପୁଲପିଟ ବି ନାହିଁ, କେମିତି ଆକୁ ଦୂର କରିବୁ? କାହିଁକି ଏ ହିଁ ମଣ୍ଡଳୀ ଭିତରେ ନିଦ ଆଣିଦେଇଛି ବିବାଦ। ବିବାଦ ନିଦ୍ରା ଏଇଥିପାଇଁ ଆସିଲା। ମୋର ପ୍ରିୟ ଈଶ୍ୱର ଲୋକମାନେ, ଜଣେ ବ୍ୟକ୍ତି ଆପଣ
ताने आमे गर्वी काई गर्वी आज्ञा आमे भाबुछु से सानो से हमकु नमस्कार करबा कथा केत लोग इंग्लिश छाडन छी सेमान को ना दे छी इंग्लिश छाडु इंग्लिश रे कोन दिया गया यू नो आई एम डीपली सैड वो देख रही नो बाबा तू डीपली सैड ना है बाबू तू डीपली प्राउड कहीं की तू चाहो जो सिया है ना वो सहार करो तब मैं ये भाबू जी मो पोड़ो से सानो दिस इज योर प्राइड मोनो भाई मोनो केतलो भावथि आरे जाइथलो जे आपको बसबा को सेल मध्य देले नै माने माने कोन भावु छथि आमे सेल रे बसबा रो आ बाकी लोग तोले बसबा रो एरा का लठन आ गया लुसिफर आसीबो नै बड़ बड़ सिंगो अनिरा टीमे सिंगो देखि करे यू नो आई डिजर्व केई केई बहुत इंग्लिश छाड़ो माने यू नो आई डिजर्व आई नीड सम पोजीशनिंग मैन बापरे झाड़ू वो कहीं लोग नहीं चाहे कहानी कहानी कोई गया जो भी सेवान को ना मुझे तो बोकता मान को देखी ची सेवान को ना जो भी तोड़े है ये बात अगर मुड़ खड़ा कहानी की ओके नहीं कहानी की मुड़ खड़ा कहानी बोले मौन ऊपर This is not humility. Hallelujah. Mohari kaiwa bhalo nai. Prabhu ko dasa ko tharu eta sikha bishoy achi. Bori sari kete ko lok ochu diya gaya. Semane namrata ro poshak o ke dikhi bolonchi. Thoya lok ko thamu pore nai. Ma prabhu kaiwa bani chahe namrata jab hitare गर्व
ପ୍ରତିପାୟକ କହିଲୁ ମୁଖ୍ୟ ପାପ ତାହା କଣ ଥିଲା ଶୁଣନ୍ତୁ ଟିକେ ଧ୍ୟାନରେ ଆମେ ଆବିଷ୍କାର କରି କହିପାରିବା କି ଏ ଗର୍ବ ଉତ୍ପତ୍ତି ଖେଳ ଠାରୁ ଆଜିକାଲି ମାର୍କେଟରେ ସ୍ପିରିଚୁଆଲ ଗର୍ବ ବହୁତ ବିକା ହଉଛି ଏଇଟା ଆଉ ଗୋଟିଏ ଲେଟେଷ୍ଟ ବର୍ଷର ଗର୍ବ ଅଟେ ସାବଧାନ ଭାଇ ଭଉଣୀ ମାନେ ଆସନ୍ତୁ ଟିକେ ଦେଖିବା କଳିଙ୍ଗ ହେବଲଙ୍କ ଠାରୁ କେମିତି ସେମାନଙ୍କ ଭିତରେ ଗର୍ବ ପଶିଲା କାହା ଭିତରେ ପଶିଲା ଆଦି ପୁସ୍ତକ ଚାରି ଅଧ୍ୟାୟ ତାର ଦୁଇରୁ ଟିକେ ପଢ଼ୁଛନ୍ତି ଏତିହୁତାରୁ ସେ ହେବଲ ଅର୍ଥାତ ଅସ୍ଥାୟୀ ନାମକ ତାହାର ସହଦର କୁଠ ସହ କଲେ ହେବଲ ବେଶପାଳକ ଓ କୈନ କୃଷକ ଥିଲେ ସମୟାନୁକ୍ରମେ କୈନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ଉତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ ଆଉ ହେବଲ ମଧ୍ୟ ନିଜ ବଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ ମାତ୍ର କୈନକୁ ଓ ତାହାର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ ଏହେତୁ କୈନ ଅତି କ୍ରୋଧ କରି ଅଧମୁଖ ହେଲେ ତହିଁରେ ସଦାପ୍ରଭୁ କୈନଙ୍କୁ କହିଲେ ତୁମେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧମୁଖ ହେଉଅଛ ସତ୍କର୍ମ କଲେ କି ତୁମେ ଉଦ୍ଧମୁଖ ହେବ ନାହିଁ ବସ୍ କୈନ ହେବଲ ମଧ୍ୟରେ ପ୍ରଥମେ କିଏ ଆଜ୍ଞା ବଳି କରିବା ପାଇଁ ବୋଲି ଡିସାଇଡ୍ କଲା କୈନ ନା ହେବଲ ଉତ୍ତର ଆସୁ ଟିକେ ସଭାରୁ କୈନ ନା ହେବଲ ପ୍ରଥମେ କିଏ ବଳିଦାନ କରିବା ପାଇଁ ବୋଲି ପ୍ରଥମେ କିଏ ପ୍ରସ୍ତୁତ ହେଲା ଆଜ୍ଞା କୈନ ଲୋକମାନେ ହେବଲ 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 ବୋଲିକି ଭାବୁଛି ତାମାନେ କୈନ ଗୋଟିଏ ଭଲ ଲୋକ ଥିଲା ଠିକ ଆପଣଙ୍କ ଭଳି ପ୍ରଭୁ ସେବା କରିବା ପାଇଁ ଉତ୍ସର୍ଗୀ କାହାକୁ ଦେଖିକି ସେ ସେବାରେ ଆଗକୁ ବଢୁ ନାହିଁ କାହାର କପି କରୁ ନାହିଁ ତାର ବିବେକ ଗୋଟିଏ ଇଚ୍ଛା ହେଲା କି ପରମେଶ୍ୱରଙ୍କ ପାଇଁ ମୁଁ ବଳି ଉତ୍ସର୍ଗ କରିବି ତାମାନେ ତା ଭିତରେ ଗୋଟିଏ ସେଲ୍ଫ ରିଭାଇଭାଲ ଅଛି ସେ ଗୋଟିଏ ଆତ୍ମ ଜାଗୃତି ପାଇବା ଗୋଟିଏ ବ୍ୟକ୍ତି କହିବାକୁ କେହି ଶିଖାଇ ନାହାନ୍ତି କହିବ ନିଜେ ନିଜେ ପ୍ରଭୁଙ୍କ ପାଇଁ ବୋଲି ବଳି ଉତ୍ସର୍ଗ କଲା ଆଜିକାଲିର ଭେଣିଆମାନଙ୍କୁ କେତେ ଶିଖାଇଲେ ମଧ୍ୟ ଦର୍ପଣ କାଠ କେବେ ଗିରିଜାକୁ ଯାହା ବୋଲେ ମଧ୍ୟ ଯିବେ ନାହିଁ ବାଇବଲ ପଢ଼ ବୋଲେ ବି ପଢିବେ ନାହିଁ ପାଞ୍ଚ ରୁଟି ପ୍ରାର୍ଥନା କର ବୋଲି ବି କରିବେ ନାହିଁ ନିୟମିତ ଭାବରେ ସୋର୍ସକୁ ଯାହା ବୋଲେ ବି ଯିବେ ନାହିଁ ପ୍ରଭୁଙ୍କୁ ଦାନ ଦିଅ ବୋଲେ ମଧ୍ୟ ଦେବେ ନାହିଁ କହିବାକୁ କିଏ ଶିଖାଏ ନାହିଁ ଦାନ ଦିଅ ବୋଲି ତାମାନେ କହିବ ଭିତରେ ହି ହ୍ୟାଡ୍ ସେଲ୍ଫ ରିଭାଇଭାଲ ତାକୁ କାହାର ପୁସ୍ କରିବା ଦରକାର ନାହିଁ ସେ ନିଜେ ପ୍ରଭୁଙ୍କ ପାଇଁ ବାଇବଲର ପ୍ରଥମ ବ୍ୟକ୍ତି ଯେ ପ୍ରଭୁଙ୍କ ପାଇଁ ଦାନ ଦେବାର ଆରମ୍ଭ କଲା ଦାନ ଦେବାର ଖରାପ ବିଷୟ କି ଆଜ୍ଞା ସେ ଗୋଟେ ଭଲ ଲୋକ ପ୍ରଭୁଙ୍କ ପାଇଁ ବେଦି ବଢାଇଲା ମୁଁ କୈନକୁ ଦିନେ ପଚାରିଲି ଆପଣ ଭାବୁଥିଲେ ଆପଣ ପାଇଁ କୈନକୁ ପଚାରିଲେ ଆଜ୍ଞା ବାଇବଲରେ କୈନର ହେବଲର ଆଦମର ହବାର ସମସ୍ତଙ୍କର ଫୋନ ନମ୍ବର ଅଛି ଆପଣଙ୍କ ଦରକାର କି ଏଭ୍ରି 11:4 ଟିକେ ପଢ଼ କିନ୍ତୁ ଟାୱାର ଧରିବ ନାହିଁ ସେଟା ଗ୍ୟାରେଣ୍ଟି ନାହିଁ ତାର ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାବରେ କୈନ ଅପେକ୍ଷା ଉତ୍କୃଷ୍ଟ ପରି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ ଈଶ୍ୱର ନିଜେ ତାଙ୍କ ଦାନର ସମ୍ବନ୍ଧରେ ସାକ୍ଷ୍ୟ ଦେଲେ ଆଉ ସେ ମୃତ ହେଲେ ହେ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି ମରିଗଲେ ମଧ୍ୟ ଆସି ପର୍ଯ୍ୟନ୍ତ ହେବଲ କଥା କହୁଛନ୍ତି ହେଲେ ହେବଲ ଯଦି କଥା କହୁଛନ୍ତି ଅନ୍ୟମାନେ କଥା କହୁନାହାନ୍ତି କି ଆପଣଙ୍କର ନେଟୱାର୍କ ଥିଲେ କଥା ହେଇପାରିବେ ନେଟୱାର୍କ ଧରିବାର ଅଛି ବୋଲେ ରାତିରେ ଆଣ୍ଠୁ ଭାଙ୍ଗନ୍ତୁ ଗୋଟେ ତିନି ଚାରି ଦିନ ଉପବାସରେ ବସନ୍ତୁ ଏମାନଙ୍କର ନେଟୱାର୍କ ଧରିବ କଥା ହେଇପାରିବେ ମୁଖାମୁଖି ନାହିଁ ଏମାନଙ୍କର ଜୀବନ ଏମାନେ
केबे छत्र उपर आरे तार अथवा यारे से आइ गला उपर को जाऊ नै कोइनो कोइनो हो ठीके पड़े जीवो बेले बेले को हे बोलो हे प्रभु मोर ताले ग्रहण करो मु तो ताकू देखि करि आरंभ करिसि अल्प समय भितरे को हे बोलो निया बाहरिला बलि पशु दखैला तार सुगंध भारिला केते पवन आसिले मथियो खाली कोइनो अन्यरो बलिदान को देखि खुशी हेबा कथा ना रागबा कथा हां बोलु अन्यरो नुआ बाइक देखले भेंडिया माने खुशी हो छन दिना तिरे ईर्ष्या हो छन ते ए माने कोइनो बसु अन्य लोग मिनिस्ट्री आरंभ कला धन हे गला गाड़ी घोड़ा हे गला मंडली बढ़ी गला आगुटे पास्टर देखले खुशी हो छन दिना कि आकी लाल लाल हो छी एमाने हेले कारो वंशर बुझा पड़ुछि हालेलुया हालेलुया अन्यर उन्नति देखिले अन्यर घर देखिले अन्यर साड़ी देखिले अन्यर सम्मान देखिले कहारी कहारी मुख धमुख हेइ जाउछि काही गया गया कोई न चाहिला कि मते प्रशंसा मिलो ताकू न मिलो कोइनो कोइनो गोटिए मात्र भूल से चाहिला मोर उन्नति हेबा दरकार से तुलना कोना जे उठि पाई परमेश्वर ताको अग्राह कले समुदान भाई भणी माने कहिलो एरा थला मूल गस जदी कोइन से जागा रे खुशी हे थंदा किछि गछ नै जूनियर मोर भाई को प्रभु ग्रहण कले ठीक अछि नेक्स्ट टाइम मो भी ट्राई करबी आदि प्रभु ताको आशीर्वाद बलंतु आज्ञा से मोर आज अनेक लोक तुलना करती अन्यर उन्नति देखिले एमान को ईर्ष्या जात हुए छोड़ गर्व फैमिली रो केतरा मेंबर अछंती केओ मेंबर माने गर्वी व्यक्ति अन्य से तुलना करिवो लिसन गर्वी व्यक्ति ही निज को अन्य से तुलना करिवो ए तुलना करिवा स्वभाव बुढ़े गर्वी लोग वर्षा से गोजा ही जीवा क्या में नहीं तो हाँ किंतु ये बात क्यों नौ सुन ले असुविधा रह पड़ी जीवे मुठीक पागो बिल्कुल कौसी एक यूनिट को अलग पागो विस्तार कर लिया मैं अपना बुटेशन कर चुका कोई ना जो भी सेट हारे है वो सही तो तुलना कोई ना ठंडा दावी तो रे ईर्ष्या आसी ठंडा की से तुलना कला ईर्ष्या बढ़ी गला रु क्रोधित तो है गला क्रोधित तो है गला रु कथा रे बाहु संधि केमदि भाई प्रभु तोते आशीर्वाद करे नहीं कि तोर मिनिस्ट्री को ग्रहण करे प्रभु तो को व्यवहार करू संधि बोलो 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 पछाड़ मारी दे ला अगर आजकल एमदि लोग को देव संधि सामने रे भलो रे कथा वार्ता हेउ थिबे पछाड़ काट दे छिबे एनाने कोई न होस हेबल रक्त तले पड़ला हेबल रक्त सागे सागे डायल कर फोन नंबर छटा पाके पहला हे प्रभु प्रभु सागे सागे सुने रे आसीले आओ कोई न को दंड देले कोई न पणा तो भ्रमणकारी हैला मोर प्रिय ईश्वर को लोक माने बाइबल रे दुनिया माने देखिबा फारूसी कर ग्राही काई परमेश्वर फारूसी को ग्रह बोले फारूसी में विचारी नथिला फारूसी धार्मिक थिला फारूसी दानो देवालो को थिला फारूसी दशमांस देवालो को थिला केवल गोटिए तार भीतर भूल थिला से अन्य को तुच्छ कला एउची गर्वी लक्षण आपण केबेले अन्य को तुच्छ करिवे नाही आउ से उठारे
ख्रिस्टियन समाजको गल्पटा पनि धरिछि परमेश्वर गर्भीको खल्पी गर्दै से सेवानको दण्ड दिन्छि एले म आफ्नो कहिले पनि चाहे यार अवशिष्ट विश्वमा आसन्न समाजले कहिबी दुई मिनट पछि आफ्नो शक्ति बल गरौँ यही गर्व विवाद र निद्रा আমাৰ মধুৰ বাহিৰ যাওঁ আমাৰ নম্ৰ হৈ ইচ্ছাগি উঠো আসন্তু আপোনাৰ চক্ষু বন্ধ কৰি প্ৰাৰ্থনা কৰিব স্বৰ্গীয় পিতা তোমাৰ বাক্য অনুসাৰে প্ৰত্যেক লোক গৰ্ব ৰূপক নিদ্ৰাৰু বিবাদ ৰূপক নিদ্ৰাৰু জাগি উঠো তোমাৰ বাক্য প্ৰত্যেক জীৱনৰে শহে গুণ ফল উৎপন্ন কৰো সেইপৰি প্ৰভু তুমি সাহায্য কৰ তোমাৰ হাতৰে এই বাক্য ফল বাহন হ'ব বুলি প্রভু সমর্পণ করছি যিশুর নামে প্রত্যেক জীবন এই বাক্য দ্বারা চালিত হচ্ছে নিদ্রার জাগি উঠন্তু তোমার আগমন সময় এই নিদ্রিত নর হতো তোমার অস্তরে প্রত্যেকটি প্রার্থনা যিশুর নামে আমেন।